ସେକେଣ୍ଡ ସେମିଷ୍ଟରରେ ବି ଏକ୍ଜାମ୍ କ୍ୟାନସେଲେସନ୍ ହେଇଛି, ଫୋର୍ଥ ସେମିଷ୍ଟରରେ ବି କ୍ୟାନସେଲେସନ୍ ହେଇଛି। ଯଦି ହାୟର ଅଥରିଟି ଏଇଟା ଭାବୁଥିବେ ଯେ ହେଉଛି କ୍ୟାନସେଲେସନ୍ ହେଲେ ଆମମାନଙ୍କର ହେଉଛି କିଛି ପ୍ରୋବ୍ଲେମ୍ ହେବ କିମ୍ବା ଆମେ ହେଉଛି କ୍ୟାନସେଲ୍ ହେଲା ବେଳକୁ ଆମର କିଛି ସୁବିଧା ହେବ, ଆମେ ସେଇ ପାଇଁ ହେଉଛି କହୁଛୁ, ତାହେଲେ ସେମାନେ ହେଉଛି ସେଇ ଯେଉଁ ସେକେଣ୍ଡ ସେମିଷ୍ଟର ଆଉ ଫୋର୍ଥ ସେମିଷ୍ଟରକୁ କାହିଁକି କ୍ୟାନସେଲ୍ କରିଥିଲେ? କିଛି ତ ପ୍ରୋବ୍ଲେମ୍ ହେଇଥିଲା ନା, କରୋନା ପାଇଁ ହଉ କିମ୍ବା ହେଉଛି ଅନଲାଇନ୍ କ୍ଲାସ୍ ପାଇଁ ହଉ, କିଛି ତ ପ୍ରୋବ୍ଲେମ୍ ହେଇଥିଲା, ସେଇ ପାଇଁ କ୍ୟାନସେଲ୍ ହେଇଥିଲା। ତ ଏବେ ଆମମାନଙ୍କର ଷ୍ଟୁଡେଣ୍ଟମାନଙ୍କର ପ୍ରୋବ୍ଲେମ୍ ହେଉଛି, ତ ଆମେ ଷ୍ଟୁଡେଣ୍ଟମାନେ କାହିଁକି ସଫର ହେବୁ? ଯଦି ଆମେ ଏଇ ସିକ୍ସ ସେମିଷ୍ଟରଟା ଆମକୁ କହି ବି ଦେଲେ ଯେ ହେଉଛି ଏକ୍ସଟେଣ୍ଡ ହେବ ଆଉ ତୁମକୁ ହେଉଛି 4 ମାସ ଟାଇମ୍ ମିଳିବ, ସେତେବେଳେ ଅଲଗା କଲେଜ ଗୁଡ଼ାରେ, ବାହାର କଲେଜ, ବାହାର ଷ୍ଟେଟ୍ରେ ଆମକୁ ହେଉଛି ଆମେ ଯେତେବେଳେ ହାୟର ଏଜୁକେସନ୍ କରିବା ପାଇଁ ଯାଉଛୁ, ସେତେବେଳେ ତ ପ୍ରୋବ୍ଲେମ୍ ହେବ ନା, ସେତେବେଳେ ତ କେହି ପିଠିରେ ପଡ଼ିବେନି। ଆମେ ଆମ ଜଷ୍ଟିସ୍ ପାଇଁ ଆମେ ହେଉଛି ଆଜି ଠିଆ ହେଇଛୁ। ଯଦି ଆମ ଦାବି ନ ଶୁଣାଯାଏ, ଆମେ ହେଉଛି ଆହୁରି ବଡ଼ କିଛି ଷ୍ଟେପ୍ ନେବୁ। ସେଥିରେ ସେତେବେଳକୁ ଯେମିତି ଆମ କଥାଟାକୁ ଯଦି ନ ଶୁଣନ୍ତି ଏବେ, ତେବେ ପରେ ହେଉଛି ବହୁତ ଖରାପ ହେବ। We want justice! We want justice! We